ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସ୍ୱପ୍ନା, ମୋର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ସେମିତି ଆଶା କରୁଛି ସମସ୍ତେ ଭଲରେ ହିଁ ଥାଆନ୍ତୁ। ତ ଆଜି ମୁଁ ବନେଇବି ମୌରଳି ମାଛର ବେସର। ତ ଦେଖନ୍ତୁ, ମାଛକୁ ସଫା କରି ଧୋଇ ଦେଇଥିଲି, ହଳଦୀ ଲୁଣ ଗୋଳେଇକି। ତାପରେ ମୁଁ ଭଲସେ ଭାଜି ଦେଇଥିଲି ମାଛଟାକୁ। ଦେଖୁନାହାନ୍ତି, କେତେ ସୁନ୍ଦର ଦେଖାଯାଉଛି। ମାଛ ଭଜା ଦେଖିକି ପଖାଳ ଖାଇବା ପାଇଁ ଇଚ୍ଛା ହେଉଛି ନା? ତ ଚାଲନ୍ତୁ, ଏବେ ମସଲା ବନେଇବା। ତ ଏପଟେ ମୁଁ ଫୁଟଣ ରଖିଛି, ଲୁଣ ରଖିଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର। ଏପଟେ ଟମାଟୋ କାଟିକି ରଖିଛି, ଗୋଟେ ଆମ୍ବୁଲ ରଖିଛି, କଞ୍ଚା ଲଙ୍କା, ପିଆଜ। ଆଉ ମସଲାରେ ରଖିଛି ସୋରିଷ, ଜିରା, ରସୁଣର ଗୋଟେ ପେଷ୍ଟ। ତାପରେ ତେଲ ପକାଇ ଦେଇଥିଲି, ଫୁଟଣ ପକାଇ ଦେଇଥିଲି, ତାପରେ ପିଆଜ ପକାଇ ଦେଇଥିଲି। ପିଆଜ ହେଇସାରିଲା ପରେ ମୁଁ ମସଲାଟା ପକାଇ ଦେଇଥିଲି, କାହିଁକିନା ସୋରିଷ ମସଲାଟା ବେଶୀ ସମୟ କଷିଲେ ପିତା ହେଇଯାଏ। ତ ସେଥିପାଇଁ ବେଶୀ କଷିବେନି, ତ ଅଳ୍ପ କଷିଥିଲି। ତାପରେ ମୁଁ ମସଲା ପକାଇ ଦେଇଥିଲି। ମସଲା ଟିକେ ହେଇଗଲା ପରେ ମୁଁ ଟମାଟୋ ପକାଇ ଦେଇଥିଲି 2ଟା। ତ ଟମାଟୋ ପକାଇକି ଟିକେ କଷିବା ପାଇଁ ପାଣି ଦେଇକି ଛାଡ଼ି ଦେଇଥିଲି। ଦେଖନ୍ତୁ, ତାପରେ ଆମ୍ବୁଲ ଆଉ କଞ୍ଚା ଲଙ୍କା ପକାଇ ଦେଇଥିଲି। ଫୁଟି ଆସିଲାଣି ମୋର ମସଲାଟା, ତ ପାଣି ଟିକେ ହାଲକା ଦେଇ ଦେଇଥିଲି। ଏବେ ଦେଖନ୍ତୁ, ମାଛ ପକାଇଦେବି। ଆଉ ହଁ, ଆମ କଡ଼େଇଟାକୁ ଦେଖିକି ଟିକେ ଇଗ୍ନୋର ମାରିଦେବେ, ତରକାରୀଟାକୁ ଫୋକସ୍ କରନ୍ତୁ ନା। ତ କଡ଼େଇଟା କ'ଣ ଅଛି କହିଲେ? ଆଉ ଭଲ କଡ଼େଇ ଗୁଡ଼ାରେ ମାଛ ଭାଜିଲେ ଭାରି ମନ ଦୁଃଖ ହେବ, ମାଜିବା ପାଇଁ ଭାରି କଷ୍ଟ। ମୁଁ ଏମିତିରେ ଭାରି କାମ କରିବାକୁ କଷ୍ଟ ମୋତେ। ତ ଫାଇନାଲି ରେଡ଼ି ହେଇଗଲା ମୋର ମୌରଳି ମାଛର ବେସର। ଆଉ ହଁ, ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।